ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କ୍ୟାପିଟାଲ ହସ୍ପିଟାଲରେ କରୋନା ଚିନ୍ତା ଚାଳିଶ ଡାକ୍ତର ହେଲେ କରୋନା ସଂକ୍ରମିତ ଯୁକ୍ତ ଦୁଇ ନାମଲେଖା ଅଠେଇଶ ଯାଏଁ କଲେଜ ବଦଳାଇବା ପାଇଁ ଅନଲାଇନ୍ରେ ଆବେଦନ କରିବେ ଛାତ୍ରଛାତ୍ରୀ ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି କରୋନା ବିସ୍ତାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭୁବନେଶ୍ୱରରେ ଅମାନିଆଙ୍କ ଉତ୍ପାତ ନାଇଟ୍ କର୍ଫ୍ୟୁରେ ପାଳନ କରୁଥିଲେ ଜନ୍ମଦିନ ବାର ଗାଡ଼ି ଜବତ କଲା ପୋଲିସ୍ ଚିଟ୍ଫଣ୍ଡ ସଂସ୍ଥା ଏମ୍ଡିକୁ ପାଞ୍ଚ ବର୍ଷ ଜେଲ୍ କମ୍ପାନୀକୁ ବାର ଲକ୍ଷ ଟଙ୍କା ଜରିମାନା ସାଇ ସମୃଦ୍ଧି ଚିଟ୍ଫଣ୍ଡ ରିଏଲ୍କନ୍ ନାମାଙ୍କନ ପତ୍ର ଦାଖଲ ବେଳେ କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ ଆୟୋଗ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଦଶ ହଜାର ତିନିଶହ ଅଠଷଠି ଆକ୍ରାନ୍ତ ଚିହ୍ନଟ ସାତ ମୃତ ଆଜିଠାରୁ ବଦଳିବ ପାଗ ପଶ୍ଚିମା ଝଡ଼ ପ୍ରଭାବରେ ଏକୋଇଶରୁ ବର୍ଷା ସମ୍ଭାବନା ଓଡ଼ିଆ ସିନେଜଗତରୁ ଆସିଲା ପୁଣି ଏକ ଦୁଃଖ ଖବର ଆଉ ନାହାନ୍ତି ବରିଷ୍ଠ ଅଭିନେତା ପ୍ରିୟ ସୁନ୍ଦର ମିଶ୍ର ଦନ୍ତୱାଳାରେ ପୁଣି ଏନ୍କାଉଣ୍ଟର ପୋଲିସ୍ ଗୁଳିରେ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ ନିହତ ଭଗବାନଙ୍କ ଲୀଳା ନା ଡାକ୍ତରଙ୍କ କାର୍ଯ୍ୟରେ ଅବହେଳା ମୃତ୍ୟୁମୁଖରୁ ଫେରିଥିବା ଶିଶୁର ପୁଣି ମୃତ୍ୟୁ ପ୍ରହସନରେ ପରିଣତ ହେଲାଣି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଘରୋଇ ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ बदय ब बोल आप म ओडीशारे अभिक्त गिरफ कला मुंबई पुलिस स्वाधीनतार भी वर्षपेवी पाच को आसला विद्युत भोट बर्जन निष्पती नेले जनता सुंदरगडर पाचटी गाव चांदीपुर क्षेपणास्त्र परिक्षा केंद्र ब्रह्मोस क्षेपणास्त्र नूतन संरक्षण परिक्षा निट म प्रकाश पाइला पैला सुप्रिमकोर्ट का राय कायम रह ओबीसी सतईश प्रतिशत संरक्षण ବିଧାନସଭା ନିର୍ବାଚନ ଖର୍ଚ୍ଚ ଧାର୍ଯ୍ୟ ଗୋଟିଏ ସିଙ୍ଗଡ଼ା ଚା କପ୍ ପାଇଁ ପ୍ରାର୍ଥୀ ଖର୍ଚ୍ଚ କରିବେ ବାର ଟଙ୍କା ବିଜେପି ଏକ ଘରଭଙ୍ଗା ଦଳ ବୋଲି ପ୍ରଥମ ଥର ରାଜ୍ୟରେ ତାର ପ୍ରମାଣ ଦେଇଛି ବୋଲି ଅଖିଳେଶ କହିଛନ୍ତି ଚଉରାନବେ ଥର ପାଇଁ ନିର୍ବାଚନ ଲଢ଼ିବେ ଏହି ବ୍ୟକ୍ତି ଏଯାଏ ଥରୁଟିଏ ବି ଜିତି ନାହାନ୍ତି ଆଗ୍ରା ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଇଲେ ଆତ୍ମହତ୍ୟା କଲେ ଦ୍ୱାଦଶ ଶ୍ରେଣୀ ଛାତ୍ରୀ ୱାର୍ଡେନ୍ ଗିରଫ ଦିଲ୍ଲୀ ଗଣତନ୍ତ୍ର ଦିବସ ଦିନ ଇଣ୍ଡିଆ ଗେଟ୍ ଓ ଲାଲକେଲା ଉପରେ କାର୍ ବମ୍ ଦ୍ୱାରା ଆତଙ୍କୀ ଆକ୍ରମଣ ଆଶଙ୍କା ଆଲର୍ଟ ଜାରି କେଉଁ ଦଳର ନିର୍ବାଚନ ଲଢ଼ିବେ ମନୋହର ପାରିକରଙ୍କ ପୁଅ ଉତ୍ପଳ ଆପ୍ରେ ଆମନ୍ତ୍ରଣ ବୁଝାଇବାରେ ବ୍ୟସ୍ତ ବିଜେପି ଗତ ଚବିଶ ଘଣ୍ଟାରେ ଦେଶରେ ତିନି ଦଶମିକ ଏକ ସାତ ଲକ୍ଷ ଆକ୍ରାନ୍ତ ଚିହ୍ନଟ ଚାରିଶହ ଏକାନବେ ମୃତ ସିରିଜ୍ ମୁବା ବିସ୍ଫୋରଣରେ ବିସ୍ଫୋରଣରେ ପାଞ୍ଚ ମୃତ କୋଡ଼ିଏ ଆହତ ପାକିସ୍ତାନ ଇସ୍ଲାମାବାଦ ICC अन्डर 19 विश्वकप 2022 रे बइसे को हरेला भारत सुपर लिग् क्वाटर फाइनालै कला क्वाफाई